Hello everyone, welcome or welcome back to our YouTube channel, Sahu's Family Vlog. ଆଜିର ଭିଡ଼ିଓରେ ରେସିପି ରହୁଛି ପୋହଳା ମାଛ ବେସର। ଆଜ୍ଞା ହଁ, ପୋହଳା ମାଛର ବେସର ରେସିପି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ପୋହଳା ମାଛ ବେସର କେମିତି ବନେଇବା ଦେଖନ୍ତୁ। ପ୍ରଥମେ ତେଲ ଗରମ କରିବେ। ତେଲ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣ ବି ସୋରିଷ ତେଲ ହିଁ ୟୁଜ୍ କରନ୍ତୁ। ସୋରିଷ ତେଲ ୟୁଜ୍ କରିବେ, ତାପରେ ଦେବେ ଫୁଟଣ। ଫୁଟଣ ଦେଇ ସାରିଲା ପରେ କଞ୍ଚା ଲଙ୍କା ଦେବେ। ତାପରେ ସୋରିଷ ବାଟଣ ଦେବେ, ଯେଉଁଟାକି ସେଥିରେ ରହୁଛି ସୋରିଷ, ତା ସହିତ ରହିବ ପିଆଜ, ରସୁଣ ଆଉ ଟମାଟୋ। ସୋରିଷ ବାଟଣ ଦେଇକି ଅଳ୍ପ ଜିରା ମଧ୍ୟ ରହିବ। ଦେଖନ୍ତୁ, ସୋରିଷ, ଜିରା, ପିଆଜ, ରସୁଣ ଆଉ ଟମାଟୋ, ଏତିକିର ପେଷ୍ଟ ବନେଇକି ସେଥିରେ ଦେଇଦେବେ। ଦେଇସାରିବା ପରେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିବେ। ମିକ୍ସ କରିସାରିବା ପରେ ଦେଖନ୍ତୁ କେତେ ଭଲ ମିକ୍ସ କରାହେଉଛି। ମିକ୍ସ କରିସାରିବା ପରେ ସେଥିରେ ଦେବେ କାଶ୍ମୀର ଲଙ୍କାଗୁଣ୍ଡ, ଯେଉଁଟା ଟିକେ ତରକାରୀରେ ଟିକେ କଲର୍ ଆସିବ, କିନ୍ତୁ ରାଗ ହେଇନଥାଏ, କଲର୍ ଖାଲି ଆସିଥାଏ। ତ କାଶ୍ମୀର ଲଙ୍କାଗୁଣ୍ଡ ଦେବେ। ଲଙ୍କାଗୁଣ୍ଡ ଦେଇସାରିଲା ପରେ ପୁଣି ତାକୁ ଭଲ ଭାବରେ ସବୁଗୁଡ଼ାକୁ ମିକ୍ସ କରିବେ। ଦେଖନ୍ତୁ, ମସଲାଟିକୁ ଭଲରେ ଟିକେ କଷିବେ, କାରଣ ସୋରିଷ ବାଟଣ ଏତେ ମାନେ କଷା ଯାଏନି। ସେଥିଲାଗି ଅଳ୍ପ ସମୟ ହିଁ କଷିବେ, ବେଶୀ ସମୟ ନାହିଁ। ଅଳ୍ପ ସମୟ ତାକୁ ଲୋ ଫ୍ଲେମ୍ରେ ରଖିକି ତାକୁ ଭଲ ଭାବରେ କଷିଦେବେ। ଦେଖନ୍ତୁ, ମସଲାଟି ଏଠି ଆମର ଭଲ ଭାବରେ ମାନେ କ'ଣ କଷି ହେଇ ଆସିଲାଣି। ଦେଖନ୍ତୁ, ପୁରା ବଢ଼ିଆରେ କଷି ହେଇ ଆସିଲାଣି। ଏବେ କ'ଣ କରିବେ ନା ସେଥିରେ ଆଉ ଟିକେ ମସଲାଟା ଭଲ ଭାବରେ ସିଝିବା ପାଇଁ ତାକୁ ସେଥିରେ ଆଡ଼୍ କରିଦେବେ ଅଳ୍ପ ଟିକେ ଲୁଣ। ଲୁଣ ଆଡ଼୍ କରିସାରିଲା ପରେ ସେଥିରେ ଦେଇଦେବେ ପେପର ପାଉଡ଼ର, ମାନେ ଗୋଲମରିଚ ଗୁଣ୍ଡ ସେଥିରେ ଟିକେ ଦେଇଦେବେ, ଟିକେ ଭଲ ଟିକେ ଫ୍ଲେଭର ଆସିବା ପାଇଁ। ଦେଇସାରିବା ପରେ ସବୁଗୁଡ଼ାକୁ ପୁଣି ଆଉ ଥରେ ଭଲ ଭାବରେ ମିକ୍ସ କରିବେ। ତାପରେ ଶେଷରେ ଦେଇଦେବେ ଟମାଟୋ। ଟମାଟୋ ତାକୁ ଲମ୍ବା ଲମ୍ବା ପିସ୍ କରି ଟିକେ ବଡ଼ ବଡ଼ ସାଇଜ୍ର କାଟି ଦେଇଥିବେ। କାଟିକି ସେଇଥିରେ ସେଗୁଡ଼ିକୁ ସବୁଗୁଡ଼ିକୁ ସେଥିରେ ଦେଇଦେବେ। ଟମାଟୋକୁ ଦେଇସାରିବା ପରେ ଅଳ୍ପ ସମୟ ପାଇଁ ତାକୁ ଟିକେ ଜାରି ହେବା ପାଇଁ ଛାଡ଼ିଦେବେ। ତାପରେ ମସଲା ଯଦି କଡ଼େଇରେ ତଳେ ଯଦି ଲାଗି ଲାଗି ଆସୁଥିବ, ତାହେଲେ ଅଳ୍ପ ଟିକେ ପାଣି ଦେଇକି ମସଲାଟିକୁ ଆଉ ଅଳ୍ପ ସମୟ କଷିବେ। ଦେଖନ୍ତୁ, ମସଲାଟି ଅଳ୍ପ ସମୟ କଷିବେ, ଯେପର୍ଯ୍ୟନ୍ତ ଆମର ଯେଉଁ ଟମାଟୋ ଯେଉଁ ପଡ଼ିଲା, ସେଇଟା ଯେମିତି ଟିକେ ମାନେ ସିଝି ନ ଯାଇଛି, ସେ ପର୍ଯ୍ୟନ୍ତ ମସଲାଟିକୁ କଷିବେ। ଦେଖନ୍ତୁ, ମସଲାଟି କଷି ହେଇ ଆସି ସାରିବା ପରେ ସେଥିରେ ଆପଣମାନେ ଦେଇଦେବେ କଞ୍ଚା ଆଳୁକୁ। ଦେଖନ୍ତୁ, କେମିତି ଲମ୍ବା ଲମ୍ବା କରିକି କାଟି ଦେଇଥିବେ। ଆଉ ଆମେ ଏଠି ଭଜା ଆଳୁ ୟୁଜ୍ କରିନାହୁଁ, କଞ୍ଚା ଆଳୁ ହିଁ ପକେଇଛୁ। ତ ଆପଣମାନେ ଚାହିଁଲେ କଞ୍ଚା ଆଳୁ ୟୁଜ୍ କରିପାରିବେ, ନହେଲେ ଆଗେ ପ୍ରଥମେ ତେଲରେ ଆଳୁକୁ ଭାଜିକି ତାପରେ ସେ ତରକାରୀରେ ଦେଇପାରିବେ। ତାପରେ ଦେଖନ୍ତୁ, ଆଳୁ ଦେଇସାରିବା ପରେ ସେଥିରେ ଦେବେ ପାଣି। ପାଣି ଦେଇସାରିବା ପରେ ଲୁଣ ଦେଇକି ତାକୁ କ'ଣ କରିବେ ନା ଅଳ୍ପ ସମୟ ପାଇଁ ପୁଣି ତାକୁ ମିକ୍ସ କରିକି ତାକୁ ଘୋଡ଼େଇକି ରଖିଦେବେ, ଯେମିତି ଆଳୁଟି ଆମର ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଅଳ୍ପ ସମୟ ପାଇଁ ଘୋଡ଼େଇକି ରଖିଦେବେ, ମାନେ 10ରୁ 15 ମିନିଟ୍ ନିହାତି ଭାବରେ ଘୋଡ଼େଇକି ରଖିବେ, କାରଣ ଆଳୁଟି ପୁଣି ଭଲ ଭାବରେ ସିଝିବା ଦରକାର। ତ ଦେଖନ୍ତୁ, କାଢ଼ି ସାରିଲା ପରେ ଏଠି ଆମର ଆଳୁଟି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆଳୁଟି ଆମର ଏଠି ସିଝିଗଲାଣି। ତାପରେ କ'ଣ କରିବେ? ତରକାରୀ ମଧ୍ୟ ଫୁଟି ଆସିଲାଣି। ତାପରେ ସେଥିରେ ଆପଣମାନେ ଆଡ଼୍ କରିନେବେ ମାଛ, ମାନେ ପୋହଳା ମାଛକୁ ସେଥିରେ ଆଡ଼୍ କରିନେବେ। ତାପରେ ମଝିରେ ଗୋଟେ ସ୍କିପ୍ ହେଇଗଲା, ଯେଉଁଟାକି ଆପଣମାନେ ଆଡ଼୍ କରିବେ, ଦେଖନ୍ତୁ, ଆମ୍ବୁଲ, ଯେଉଁଟାକି ମାନେ ମେନ୍, କାରଣ ଟିକେ ମାଛ ତରକାରୀ ଟିକେ ଖଟା ଖଟା ନ ଲାଗିଲେ ଭଲ ଲାଗିବନି। ଟମାଟୋ ତ ଆମେ ଆଗେ ୟୁଜ୍ କରିଥିଲେ, ମାନେ ସେଥିରେ ପକେଇଥିଲେ। ତାପରେ ସେଥିରେ ଆପଣମାନେ ଦେବେ ଆମ୍ବୁଲ। ଆମ୍ବୁଲ ଦେଇସାରିବା ପରେ ସେ ଯେଉଁ ମାଛ, ମାନେ ତରକାରୀଟି ଫୁଟି ଆସି ସାରିବା ପରେ ପୁରା ଶେଷରେ ମାଛକୁ ଆଡ଼୍ କରିବେ। ମାଛକୁ ଆଡ଼୍ କରିସାରିବା ପରେ ଅଳ୍ପ ସମୟ ପାଇଁ ଆଉ ତରକାରୀଟି ଟିକେ ଫୁଟେଇ ନେବେ। ତାପରେ ଆମର ରେଡ଼ି ହେଇଯିବ ପୋହଳା ମାଛ ବେସର। ଆଉ ପୋହଳା ମାଛ ବେସର ଯେ ଟିକେ ଟିକେ ମାନେ ଖଟାଳିଆ ଟିକେ ଲାଗିଲେ ହିଁ ବଢ଼ିଆ ଲାଗିବ। ତ ସେଥିଲାଗି ଆପଣମାନେ ଏଠି ଟମାଟୋ ଆଉ ଆମ୍ବୁଲ ଦୁଇଟାଙ୍କ ୟୁଜ୍ କରିବେ। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା ପୋହଳା ମାଛ ବେସର। ଘରେ ଏଇ ପୋହଳା ମାଛ ବେସର ନିହାତି ଭାବରେ ଟ୍ରାଏ କରନ୍ତୁ। ବହୁତ ହି ସହଜ ରେସିପିଟିଏ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଘରେ ଏଇଟା ନିହାତି ଭାବରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି, ଆଜିର ରେସିପିଟି ଭଲ ଲାଗିଛି, ତ ନିହାତି ଭାବରେ ଆଜିର ଭିଡ଼ିଓରେ ଲାଇକ୍ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆପଣମାନେ ଯଦି ପ୍ରଥମ କରି ଆମର ଏଇ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲ ରହୁଛି ବିଭିନ୍ନ ପ୍ରକାରର କୁକିଂ ଫୁଡ୍ ସବୁ ରେସିପି ସେୟାର ହେଉଛି। ଆପଣମାନଙ୍କର ଯଦି କୁକିଂ ଚ୍ୟାନେଲ ଉପରେ ପସନ୍ଦ, କିଏ କୁକିଂ ଭିଡ଼ିଓ ଦେଖିବା ପାଇଁ ପସନ୍ଦ, ତ ନିହାତି ଭାବରେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଦେଖନ୍ତୁ, ତରକାରୀ ଆମର ଏକଦମ ପୁରା ରେଡ଼ି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍ରେ ଏବେ କାଢ଼ିଦେବା। କାଢ଼ି ସାରିଲା ପରେ ଏଇ ଯେଉଁ ପୋହଳା ମାଛ ବେସରକୁ ଆପଣମାନେ ପଖାଳ ଭାତ ହଉ, ଗରମ ଭାତ ହଉ, ଦୁଇଟାଙ୍କ ସହିତ ଆପଣମାନେ ଖାଇପାରିବେ। ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଭିଡ଼ିଓଟି ତ ଆପଣମାନେ ଦେଖିଥିଲେ। ଘରେ ଯଦି ବି ଏଇଟା ଟ୍ରାଏ କରୁଛନ୍ତି, ଆପଣମାନଙ୍କ ରିଭ୍ୟୁ ଆମ ସହିତ ନିହାତି ଭାବରେ ସେୟାର କରିବେ। ତ ଏବେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଏବେ ରହୁଛି। ନମସ୍କାର।